ଆପଣ ଦେଖୁଛନ୍ତି ବାମନଘାଟି ଦୈନିକ ଖବର ବାମନଘାଟି ନ୍ୟୁଜ୍। ଆଜି ଆମେ ଆସିଛୁ ରାୟରଙ୍ଗପୁରର ଦୁଲାବଡ଼ା ଜଙ୍ଗଲ, ଯାହାକି ସରକାରୀ ଜଙ୍ଗଲ। ଏ ଜଙ୍ଗଲରେ କିଭଳି ଲୋକମାନେ ମ୍ୟୁନିସିପାଲିଟିରେ ଥିବା ଯେ ଠିପି ଖୋଲା ମଦ ଦୋକାନ, ସରକାରୀ ମଦ ଦୋକାନରୁ ସମସ୍ତେ ବିଅର ହଉ, ହୁସ୍କି ହଉ, ବ୍ରାଣ୍ଡି ହଉ, ସମସ୍ତେ ଏ ଜଙ୍ଗଲକୁ ଆସିଥାନ୍ତି। କିଭଳି ଜଙ୍ଗଲ ପିଇ ସାରିଲା ପରେ ଲୋକମାନେ କିଭଳି ଗଛରେ ଝୁଲିକି ରଖିଛନ୍ତି, ଯାହାକି କୁହାଯିବ ଗଛରେ ଆଉ ଫଳ ଫଳିବ ନାହିଁ, ଗଛରେ ମଦ ପତଲ ଫଳୁଛି। ଦେଖନ୍ତୁ କିଭଳି ସୁନ୍ଦର ପରିବେଶ ଦେଖାଯାଉଛି, ଆପଣଙ୍କୁ ଦେଖାଉଛୁ। ଏ ଜଙ୍ଗଲ ପରିବେଶ ଭିତରେ କିଭଳି ମଦ ପତଲ ଫଳୁଛି, ଦେଖିପାରୁଛନ୍ତି କିଭଳି ଏ ଜଙ୍ଗଲ ଅଛି, କିନ୍ତୁ ଏ ଜଙ୍ଗଲ ଭିତରେ ମଦ ବୋତଲ। ଆପଣମାନେ ଦେଖୁଥିଲେ ବାମନଘାଟି ଦୈନିକ ଖବର ବାମନଘାଟି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ରାୟରଙ୍ଗପୁରରୁ ମେଘନାଥ ହେମ୍ରମ, ବିଜି ନ୍ୟୁଜ୍, ଓଡ଼ିଶା।